କ'ଣ କହିବେ ମ୍ୟାଡ଼ାମ, ଆଜି ପ୍ରାୟ 2 ମାସ ହେଇଗଲା, କୌଣସି ତ ସମାଧାନ ବାଟ ବାହାର ନାହିଁ, କ'ଣ କହିବେ? 2 ମାସ ହେଇଗଲାଣି, କିଛି ତ ବାଟ ଫିଟୁନି। କେତେ ଗୋଟେ ଆଶାରେ ଅଛି ଆଜ୍ଞା କି ନିଶ୍ଚିତ ନ୍ୟାୟ ମିଳିବ ବୋଲି। କାରଣ ଦେଖନ୍ତୁ, 2 ମାସ ଜମି ଆପଣ ଅଛି, ବଟ ଆଗାମୀ ଦିନରେ ମୋତେ କିଛି ମାନେ 5 ତାରିଖ ପରେ ଆପଣ ଦେଖୁଥିବେ, ମୁଁ ହୋପ୍ ରଖିଛି କି ଦଶହରା ଅଛି, ସବୁ ଅଛି, ସେଥିଯୋଗୁଁ ମାନେ ସବୁ ସବୁ ଅଫିସିଆଲ ୱାର୍କ କ୍ଲୋଜ୍ ଅଛି, ସମସ୍ତେ କର୍ମଚାରୀ ମାନେ ନଥିବେ, ଛୁଟି ଥିବେ, ସେଥିଯୋଗୁଁ ମୁଁ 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 ୱେଟ୍ କରିଛି। 5 ତାରିଖ ପରେ ନିଶ୍ଚିତ ଗୋଟେ ହାଇକୋର୍ଟରେ ଗୋଟେ ଡେଟ୍ ଆସିବ, ଆଉ ଡେଟ୍ ଗୋଟେ ଡେଟ୍ ଫିକ୍ସ ହବ ଯେତେ ବେଲ୍ କ୍ୟାନସଲେସନ ଉପରେ। ତ ଆମର ପୁରା ଭରସା ଅଛି ନ୍ୟାୟାଳୟ ଉପରେ କି ଦୀପ ପଟ୍ଟନାୟକ ସାର୍ ଅଛନ୍ତି, ଆଉ ଯୋଉ ମାନସନ ସାର୍ ଅଛନ୍ତି, ଡେଫିନେଟଲି ମୋତେ କିଛି ନ୍ୟାୟ ଦେବେ। ଆଉ ଯୋଉ ମୋତେ ଯୋଉ ଜଜ୍ ଅଛନ୍ତି, ସିଏ ବି ତ ଗୋଟେ ନ୍ୟୁଜ୍ ଦେଖୁଥିବେ କି କୋଉ ଟାଇପ୍ ର ପେନ୍ ମୁଁ ଏଠି ମାନେ ମାନେ ଫେସ୍ କରୁଛି, ଆଉ କୋଉ ଟାଇପ୍ ର ମାନେ ଛୋଟ ମୋର ଛୋଟ ଛୁଆଟା ଅଛି ଆଜ୍ଞା, ଯୋଉ 20 ମାସର ଛୁଆଟା, ମୁଁ ତା ପାଇଁ ହିଁ ଆସିଛି। କାରଣ ଦେଖନ୍ତୁ, ସେ ଯେତେବେଳେ ଗୌଡ଼ ଘର ଝିଅଟାକୁ ମ୍ୟାରେଜ୍ କରିବାର ଥିଲା, ସେଇଟା ଯେହେତୁ ତାର ବେଲ୍ କ୍ୟାନସଲେସନ ଉପରେ ଯେତେବେଳେ ଥିଲା, ତ ସେତେବେଳେ ମାନେ ପୋଲିସ ଷ୍ଟେସନ କିଛି ଆକ୍ସନ ନେଇନଥିଲେ, ଯାହାଫଳରେ ତାକୁ ଗୋଟେ ମନୋମଳ ମିଳିଯାଇଥିଲା, ଯୋଉଟାକି ତାର ଯେହେତୁ ପଜିଟିଭ ଆସିଛି ବୋଲି, ଯେହେତୁ ମାନେ ତାର ଆଡଭୋକେଟ ମାନେ ଜଣେଇଥିଲେ, ମୁଁ ବି ଜଣେଇଥିଲି, ଯେତେବେଳେ ତାଙ୍କେ ବି ଯେତେବେଳେ IOB ମୋର ଜଣେଇଥିଲେ, ସେଇଠି ତାଙ୍କେ ଜାଣିଦେଇଥିଲେ କି DNA ଟା ପଜିଟିଭ ଅଛି, ସେଥିଯୋଗୁଁ ତାଙ୍କେ ଷଡ଼ଯନ୍ତ୍ର ଚଲେଇଥିଲେ, ଯୋଉଟାକି ଆପଣ ଦେଖୁଥିବେ। ସେଥିଯୋଗୁଁ ମୁଁ ଘରୁ ଯାଇଥିଲି ଆଜ୍ଞା, ମୁଁ ତ ପିଣ୍ଡାରେ ବସିନଥିଲି, ମୁଁ ଘରୁ ଯାଇଥିଲି ମୋ ହଜବେଣ୍ଡକୁ ନ୍ୟାୟ ମାଗିବା ପାଇଁ କି କ'ଣ ପାଇଁ ଏ ଷ୍ଟେପ୍ ନେଲା। ତାର ଗୋଟେ ଛୁଆ ଅଛି, ତାର ଛୁଆ ଅଛି, ତାର ସ୍ତ୍ରୀ ଅଛି, ସିଏ ଏଗେନ୍ କେମିତି କାହାକୁ ବାହା ହେଇଯିବ ବୋଲି ଚାହୁଁଛି। ଶୁଣନ୍ତୁ, ମୁଁ ତାଙ୍କ ଘରେ ଥିଲି, ମତେ ଘରୁ ଝିକିକି ବାହାରକୁ କଢ଼ାଗଲା, ଆଉ ସେଥିଯୋଗୁଁ ମୁଁ ଆଜି ମାନେ ଏଠି 2 ମାସ ହେଲାଣି ବହୁତ କଷ୍ଟରେ ଏଠି ପଡ଼ିଅଛି। ଆଉ ନିଶ୍ଚିତ ମାନେ ଆଗାମୀ ଡେଟ୍ ଯୋଉ 5 ତାରିଖ ପରେ ମାନେ ନ୍ୟାୟାଳୟର ସମ୍ମାନ କରୁଛି, ସେ ଆଉ ନ୍ୟାୟାଳୟରେ ଯଦି ଗୋଟେ ଡେଟ୍ ବାହାରିକି ମତେ ନ୍ୟାୟ ଯଦି ମିଳିବ, ମୁଁ କାହିଁକି ବହୁତ ଖୁସି ହେଇଥାନ୍ତି। ବହୁତ ଲେଟ୍ ହଉଛି ଆଜ୍ଞା, ମୁଁ ମାନୁଛି, ଯଦି ଜଜ୍ ଚାହିଁବେ ତ ଗୋଟେ 2 ଦିନରେ ମୋର ମାନେ ନ୍ୟାୟ ହେଇପାରେ, ମତେ ମୋର ଯୋଉ ଛୁଆ ଅଛି ତାର ବାପାର ପରିଚୟ ମିଳିପାରେ, ଅଦରୱାଇଜ 10-20 ବର୍ଷ ବି ଜଗିଲେ ବି ନ୍ୟାୟ।